ଦେଖ ଏ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ କିନ୍ତୁ ଗାଡ଼ିରେ ଆସିକି ଜେନେରେଟର ଲୋଡ଼ ହେଇକି କରେଣ୍ଟ ନାହିଁ ବୋଲି ଜେନେରେଟର ଲାଗିକି କରେଣ୍ଟ ସପ୍ଲାଏ ହେଉଛି ତା ଭିତରେ ଗୋଟେ ଜେନେରେଟର ଅଛି କିନ୍ତୁ ଗାଁରେ ନେଟୱାର୍କ ନାହିଁ ବୋଲି ଗାଡ଼ି ଜେନେରେଟର ଧରିକି ଆସିକି କାମ ଚାଲିଛି ନେଟୱାର୍କ କନେକ୍ସନ୍ କରିକି ଏଇଟା ଆମର ୱାୟାର ଦେଖୁଥିବ ସେ ଯାଇକି ଦିଆଯାଇଛି କରେଣ୍ଟ କନେକ୍ସନ୍ ଦିଆଯାଇଛି କରେଣ୍ଟ ଆସିଲେ ଗାଡ଼ି ପୁଣି ଯିବ ଫେରିକି ଦେଖ ଆମର ସବୁ ନେଟୱାର୍କ ପ୍ରୋବ୍ଲେମ୍ ଦେଖ ଏ ଗାଁରେ ଏତେ ସୁବିଧା ଜଙ୍ଗଲ ଖାଇକି ଏତେ ସୁବିଧା ମିଳେ ଆମ ଗାଁରେ ଏତେ ସୁବିଧା ମାନେ ଡାଟା ନେଟୱାର୍କ ଖାଇକି ସୁବିଧା ହେଇପାରୁନି ଦେଖ ଏ ଦାଦା ଗୋଟେ ଅଛନ୍ତି ଆମର ଗାଡ଼ି ଆସିକି ଲାଗୁଛି କରେଣ୍ଟ ନଥିଲେ ଆମ ଗାଁରେ କରେଣ୍ଟ ନଥିଲେ ନେଟୱାର୍କ ପଡ଼ି ଯାଉଛି ହଁ ସେଇଟା ତ ପୁରା ଦେଖିକି ବହୁତ ଖୁସି ଲାଗିଲା ଦେଖ ଏ ଜେନେରେଟର ବି ଅଛି ତା ଭିତରେ ଅଛି ନେଟୱାର୍କ ଅଛି ଜେନେରେଟରଟା ଲାଗିକି ଆମର ଏକ୍ସଟ୍ରା ଜେନେରେଟର ଲାଗିଛି କରେଣ୍ଟ ନାହିଁ କରି ହଁ ଗାଡ଼ି ଜେନେରେଟର ଲାଗିଛି ଏଇଟା ଗାଡ଼ି କହୁଛନ୍ତି ଦେଖ ଆମର ଜେନେରେଟର ଲାଗିଛି ନା ଲାଗିଛି ତ ଦେଖ ଗାଡ଼ି ଲାଗିଛି କରେଣ୍ଟ ଆଇଲେ ପୁଣି ସେ ଫେରିଯିବ ତାଙ୍କ